ଗୋଟିଏ କଥା ତ ମୁଁ ଆଜି ବୁଝିପାରୁନି, କୋଭିଡ୍ ଯୋଦ୍ଧାଙ୍କ ପାଇଁ ଶପଥ ପାଠ କରାଇବାଟି କଥାଟି ଠିକ୍ ଅଛି, ଯୋଡ଼ିଏ ଦିଗକୁ ମୁଁ ଏଥିରେ କହିବି। କୋଭିଡ୍ ଯୋଦ୍ଧାଙ୍କ ପାଇଁ ସମସ୍ତଙ୍କର ସମ୍ମାନ ରହୁ, ସେ ଦିଗରେ ଯଦି ଶପଥ ପାଠ କରାଇବେ ସେ କଥା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଯେଉଁ କଥା ରାଜ୍ୟ ସରକାର କରିବା କଥା, ନିମ୍ନମାନର PPE କିଟ୍ ଯୋଗାଉଛନ୍ତି, କୋଭିଡ୍ ଯୋଦ୍ଧାମାନେ ଯେତେବେଳେ ସଂକ୍ରମିତ ହେଉଛନ୍ତି ସେତେବେଳେ ତାଙ୍କର ଯେଉଁ ଯଥାଯୋଗ୍ୟ ଯେଉଁ କେୟାର ନେବା କଥା ସେ କଥା ପାଇଁ ରାଜ୍ୟ ସରକାରଙ୍କର ନଜର ନାହିଁ। ଏବଂ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ଯେଉଁମାନଙ୍କର କୋଭିଡ୍ ସଂକ୍ରମଣରେ ମୃତ୍ୟୁ ହେଉଛି ସେମାନଙ୍କ ପ୍ରତି ସାମାନ୍ୟତମ, ଯେଉଁ କୋଭିଡ୍ ଯୋଦ୍ଧାମାନଙ୍କର ମୃତ୍ୟୁ ହେଉଛି ସେମାନଙ୍କ ପ୍ରତି ସାମାନ୍ୟ ସମବେଦନା ସରକାରଙ୍କର ବି ଦେଖାଇବାର କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ନଜିର ନାହିଁ ପୁରା ରାଜ୍ୟସାରା। ଆଜି ସାମଗ୍ରିକ ଭାବରେ ଯଦି ଦେଖିବା ଇଏ ସଂକ୍ରମଣକୁ ଲଢ଼େଇ କରିବାକୁ ଯେଉଁ କାର୍ଯ୍ୟକର୍ତ୍ତାମାନେ, ଯେଉଁ ଲୋକମାନେ, ଯେଉଁ ଅଧିକାରୀମାନେ, ସିଏ ଜିଲ୍ଲା ପ୍ରଶାସନର ଅଧିକାରୀ ହୁଅନ୍ତୁ, ସେ ଥାନାର ଅଧିକାରୀ ହୁଅନ୍ତୁ, ଡାକ୍ତରଖାନାର ଅଧିକାରୀ ହୁଅନ୍ତୁ, ଏପରିକି ଆଶା ଦିଦିମାନଙ୍କ ପର୍ଯ୍ୟନ୍ତ, ଅଙ୍ଗନବାଡ଼ି କର୍ମୀଙ୍କଠୁ ଆରମ୍ଭ କରିକି, ଇଏ ସମସ୍ତଙ୍କ ପ୍ରତି ଯେଉଁ ଯଥାଯୋଗ୍ୟ ସମ୍ମାନ ଦେବା କଥା, ଇଏ ସମସ୍ତଙ୍କ ପ୍ରତି ଯେଉଁ ଯଥାଯୋଗ୍ୟ ସହଭାଗିତା ରହିବା କଥା ରାଜ୍ୟ ସରକାରଙ୍କର, ସେ କଥାଟି ଦେଖାଯାଉନାହିଁ। ଖାଲି ଶପଥ ପାଠ କରିଦେଲେ କ'ଣ ସେ କଥାର ସମାଧାନ ହେଇଯିବ? ତାଙ୍କୁ ଯେଉଁଭଳି ଭାବରେ ସୁରକ୍ଷା ଦେବାର ଆବଶ୍ୟକତା ଅଛି, ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ସୁରକ୍ଷିତ ରଖାଇବାର ଯେଉଁ ନୈତିକ ଦାୟିତ୍ୱ ରାଜ୍ୟ ସରକାର, ରାଜ୍ୟ ସରକାର ସେ କଥା କରୁନାହାନ୍ତି। ଇଏ ଗଲା ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ଯେଉଁ ନିରବ ପ୍ରାର୍ଥନାର କଥା କହିଛନ୍ତି, ମୁଁ ସେ ଯେଉଁ ଆଲେଖ୍ୟଟି ଆସିଛି, ତାଙ୍କର ଯେଉଁ ଟୁଇଟ୍ ହେଇଛି, ଯାହା ବି ହେଇଛି, ଏଥିରେ ନିରବ ପ୍ରାର୍ଥନା ସେ କାହା ପାଇଁ କରିବେ ସେ କଥାକୁ ବି ସ୍ପଷ୍ଟ କରନ୍ତୁ, ଯେ ଦିବଂଗତ କରୋନା ଯୋଦ୍ଧାମାନଙ୍କ ପାଇଁ ଯଦି ନିରବ ପ୍ରାର୍ଥନାର କଥା କହିବେ ସେ କଥାର କିଛି ମାନେ ଅଛି? ଯଦି ରାଜ୍ୟ ସରକାର ଯେଉଁ କଥା ଲେଖିଛନ୍ତି ଯେ କରୋନା ଯୋଦ୍ଧାମାନଙ୍କ ପାଇଁ ନିରବ ପ୍ରାର୍ଥନା କରିବୁ, ଇଏ ନିଶ୍ଚିତ ଭାବରେ ଏକ ଭାଷାଗତ ସମସ୍ୟା। ଏ ନିଶ୍ଚିତ ଭାବରେ କୋଭିଡ୍ ଯୋଦ୍ଧାମାନେ ଜୀବନ୍ତ ଲୋକମାନଙ୍କ ପାଇଁ, ଯେକୌଣସି ଜୀବନ୍ତ ଲୋକ ପାଇଁ ନିରବ ପ୍ରାର୍ଥନା କଥା ଯଦି କୁହାଯାଏ, ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ କଦର୍ଯ୍ୟ କଥା। ଏବଂ ତାର ଅର୍ଥ କ'ଣ ସେ କଥା ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ବିଶାରଦମାନେ ଅଛନ୍ତି ତାଙ୍କୁ ପଚାରିକି ବୁଝନ୍ତୁ, ମୁଁ ସେ ବାବଦରେ ଅଧିକା କହିବାକୁ ଚାହୁଁନି। ତେଣୁକରି ରାଜ୍ୟ ସରକାର ନିଜର ନୈତିକ ଦାୟିତ୍ୱ ଭୁଲିକି ଯଦି ଏଭଳି ଏକ ସାଧାରଣ ପଲିଟିକାଲ୍ ଡ୍ରାମା, ପଲିଟିକାଲ୍ ଷ୍ଟଣ୍ଟ କରିବାକୁ ଚାହିଁବେ, ମୁଁ ଭାବୁଛି ସେଇଟା ଠିକ୍ ନୁହେଁ। ରାଜ୍ୟ ସରକାର ତାଙ୍କର ନୈତିକତା ଦୃଷ୍ଟିକୋଣରୁ କୋଭିଡ୍ ସଂକ୍ରମଣକୁ ରୋକିବା ପାଇଁ ଯେଉଁମାନେ ଦିନରାତି ଏକ କରି ଲାଗିଛନ୍ତି ତାଙ୍କୁ କେମିତି ସହଯୋଗ ଦେବେ, ତାଙ୍କୁ କେମିତି ସମ୍ମାନ ଦେବେ, ସେ ବାସ୍ତବରେ କାର୍ଯ୍ୟକ୍ଷେତ୍ରରେ ସେ କଥା ପ୍ରତିଫଳନ କରିବାର ଆବଶ୍ୟକତା ଅଛି।